ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ। ମୋର ଏଇ ଦ୍ୱିତୀୟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ହୃଦୟ ସହିତ ସ୍ୱାଗତ କରୁଛି। ଦକ୍ଷତା ବିନା ସୁଯୋଗ ଏକ ଛୋଟ ଖାତା ପରି। ଆସନ୍ତୁ, ଗୋଟେ ସୁନ୍ଦର କଥାଟିଏ ଶୁଣିବା। ହାଇସ୍କୁଲରେ ପଢ଼ୁଥିବା ବାଳକଟିଏ ଜଣଙ୍କର ବଗିଚାରେ ପାର୍ଟ ଟାଇମ୍ ଜବ୍ କରେ। ଦିନେ ସେ ଗୋଟେ ଦୋକାନକୁ ଯାଇ କହିଲା, "ଆଜ୍ଞା, ମୁଁ ଆପଣଙ୍କ ଫୋନ୍ ବ୍ୟବହାର କରିପାରିବି କି?" ଦୋକାନୀ ହଁ କହିବାରୁ ସେ ପିଲାଟି ଜଣେ ଭଦ୍ର ମହିଳାଙ୍କୁ ଫୋନ୍ ଲଗାଇଲା ଏବଂ କହିଲା, "ଆଜ୍ଞା, ମୁଁ ଜନ୍ କହୁଛି, ବଗିଚା ମେଣ୍ଟେନାନ୍ସ ଡିପାର୍ଟମେଣ୍ଟରେ କାମ କରେ। ଆପଣ ମୋତେ ସୁଯୋଗ ଦେବେ କି ଆପଣଙ୍କ ବଗିଚାରେ କାମ କରିବା ପାଇଁ?" ଭଦ୍ର ମହିଳା ଜଣକ କହିଲେ, "ନା, ମୁଁ ମୋ ବଗିଚାର ଯତ୍ନରେ ବହୁତ ଖୁସି ଅଛି।" ପିଲାଟି ପୁଣି ଆଉ ଥରେ ତାଙ୍କୁ କହିଲା, "ମ୍ୟାଡ଼ାମ୍, ଆପଣ ଯଦି ମୋତେ ଅନୁମତି ଦିଅନ୍ତି ତ ଆପଣଙ୍କର ବଗିଚାର କାମ ଅନ୍ୟମାନଙ୍କ ଅପେକ୍ଷା ମୁଁ ବହୁତ ଭଲ ଏବଂ ସୁନ୍ଦର ଭାବରେ ଯତ୍ନ ନେଇପାରିବି।" ଭଦ୍ର ମହିଳା ଜଣକ ପୁଣି କହିଲେ, "ନା, ମୁଁ ମୋର ବଗିଚାର କାମରେ ବହୁତ ଖୁସି ଓ ସନ୍ତୁଷ୍ଟ ମଧ୍ୟ ଅଛି।" ପିଲାଟି ପୁଣି ଆଉ ଥରେ କହିଲା, "ମ୍ୟାଡ଼ାମ୍, ଆପଣ ଯଦି ସୁଯୋଗ ଦିଅନ୍ତି, ଆପଣଙ୍କର ବଗିଚାରେ କାମ ହେଉଥିବା କାମରେ ଲାଗୁଥିବା ଟଙ୍କା ମୁଁ କିଛି ସଞ୍ଚୟ କରିପାରିବି। କମ୍ ଟଙ୍କାରେ ଆପଣଙ୍କର ବଗିଚାରେ କାମ କରାଇ ଦେଇପାରିବି।" ଭଦ୍ର ମହିଳା ଜଣକ କହିଲେ, "ଧନ୍ୟବାଦ ମୋତେ ଟଙ୍କା ସଞ୍ଚୟ ପାଇଁ କହିଥିବାରୁ। ପ୍ରକୃତ କଥାଟି ହେଉଛି, ମୋର ବଗିଚାରେ ଯିଏ କାମ କରୁଛି, ମୁଁ ଚାହୁଁଛି ସେ ହିଁ କରୁ। ସେ ମୋର ବହୁତ ଭଲ ଏବଂ ସୁନ୍ଦର ଭାବରେ ବଗିଚା ଯତ୍ନ ନେଉଛି।" ଏତିକି କହିଲା ପରେ ପିଲାଟି ସେ ଭଦ୍ର ମହିଳା ଜଣଙ୍କୁ ଧନ୍ୟବାଦ କହି ଫୋନ୍ ରଖିଦେଲା। ସହରଟି ବହୁତ ଛୋଟ ଥିଲା। ସେ ଦୋକାନୀ ଜଣକ ସେ ପିଲାକୁ ପଚାରିଲା, "ତୁମେ କାହିଁକି ମିଛ କହିଲ? ତୁମେ ତାଙ୍କ ବଗିଚାରେ କାମ କରୁଥିବା ମୁଁ ତୁମକୁ ଦେଖିଛି। ଏପରି କାହିଁକି କହିଲ ତୁମେ ଜନ୍ କହୁଛ ବୋଲି?" ତାପରେ ସେ ପିଲାଟି କହିଲା, "ମୁଁ ପ୍ରକୃତ ଜାଣିବାକୁ ଚାହୁଁଥିଲି ମ୍ୟାଡ଼ାମ୍ ମୋ କାମରେ ସନ୍ତୁଷ୍ଟ ଅଛନ୍ତି କି ନାହିଁ। ଆଉ କାହାକୁ କହିବିନି ତ ମୋ ବଦଳରେ କାମ କରାଇବା ପାଇଁ। ଏଥିପାଇଁ ମୁଁ ମ୍ୟାଡ଼ାମ୍କୁ ଫୋନ୍ କରି ପଚାରୁଥିଲି।" ଆମେ ଏଥିରୁ ଦୁଇଟା ଜିନିଷ ଶିଖିଲେ। ପିଲାଟାର ଦକ୍ଷତା ଉପରେ ତାର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି। ମ୍ୟାଡ଼ାମ୍ଙ୍କର ସେ ପିଲାଟାର କାମ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ଅଛି। ସେଇଟା ହିଁ ମୁଁ ଆରମ୍ଭରୁ କହିଥିଲି, ଦକ୍ଷତା ବିନା ସୁଯୋଗ ଏକ ଛୋଟ ଖାତା ପରି। ଏବଂ ବିଶ୍ୱାସ, ବିଶ୍ୱାସ ତ ଗୋଟେ ଛୋଟିଆ ଶବ୍ଦ, ଯାହାକୁ ପଢ଼ିବାକୁ ଗୋଟେ ସେକେଣ୍ଡ ଲାଗେ, ମାତ୍ର ଭାବିବାକୁ ଗୋଟେ ମିନିଟ୍ ଲାଗେ, ଆଉ ବୁଝିବାକୁ ଗୋଟେ ଦିନ ଲାଗେ, ଆଉ ତାହାକୁ ପ୍ରମାଣ କରିବା ପାଇଁ ସାରା ଜୀବନ ଲାଗିଯାଏ। ଏହାକୁ ଆମେ ମନେ ରଖିବା। ଆପଣମାନଙ୍କର ଭଲ ପାଇବା ଯେଉଁ ଦେଉଛନ୍ତି ମୋତେ ଲାଇକ୍, କମେଣ୍ଟ, ସେୟାର ମାଧ୍ୟମରେ, ଏ ଭିଡ଼ିଓକୁ ମଧ୍ୟ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଏତିକି କହି ମୁଁ ରହୁଛି। ଧନ୍ୟବାଦ।